ओम नमो भगवते वासुदेवाय। चतुर्विंशोऽध्याय। मैत्रेय उवाच। मैत्रेय कहन्ति विदुरे जे पञ्च पृथुंक कुमरे विजित अश्वो नाम जार बसिला नृपासने वीर तार अनुज चारि भ्रात राज्य विभागे यथोचित उत्तर दक्षिण पश्चिमे ए चारि पूर्व अनुक्रमे हर्यक्ष नामे जे कुमर ताहार पूर्वे अधिकार द्रुमकेशକୁ ଦେଲେ ଭୂପ ଦକ୍ଷିଣ ଦିଶେ ସେ ଅଧିପ ପଶ୍ଚିମେ ବୃକନୃପରାଣ ଉତ୍ତର ଦିଗରେ ଦ୍ରବିଣ ବିଜିତ ଅଶ୍ଵ ନାମ ଜାର ସେହି ଯେ ପୃଥୁଙ୍କ କୁମର ଦ୍ୱିତୀୟ ଅନ୍ତର୍ଧାନ ନାମ ତାହାକୁ କଲେ କସଜନ ଶୁଣି ବିଦୁର ହରଷିତ ନମେ ମୈତ୍ରେୟ ପାଦଗତ କିମର୍ଥେ ଅନ୍ତର୍ଧାନ ନାମ ତାହାକୁ ଦେଲେ ନରୋତ୍ତମ ଏ ବଡ଼ ସଂଶୟ ମୋଚିତେ ଭୋମୁନି କହିବା ତଦନ୍ତେ ଏମନ୍ତେ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି ହେ କୁରୁ ଶ୍ରେଷ୍ଠ ଭାଗ୍ୟବନ୍ତ ଅମୃତ ପୃଥୁର ଚରିତ ଶ୍ରବଣେ ଯେବେ ଇଚ୍ଛା ତୋର କହିବା ଯେ ପୂର୍ବ ବିଚାର ପୃଥୁ ଯେ ଅଶ୍ୱମେଧ କଲେ ସକଳ ଦେବଙ୍କୁ ବରିଲେ ଯଜ୍ଞେ ପୂଜିଲେ ଭଗବାନ ବେଦୋକ୍ତ କର୍ମେ ଧରି ମନ ଯଜ୍ଞେ ସୁବୁଦ୍ଧି ଭାବ ଯେତେ ସମ୍ଭାର କରି ନାନା ମତେ ଏମନ୍ତେ ଯଜ୍ଞାରମ୍ଭ କାଳେ ଅଶ୍ଵ ହରିଲେ ଇନ୍ଦ୍ର ବଳେ ବିଜିତ ଅଶ୍ଵ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ଵ ଆଣି ତା ଦେଖି କହେ ପୁରନ୍ଦର ଭୋବୀର ବେଗେ ମାଗ ବର ତା ଶୁଣି ସେ ପୃଥୁ ନନ୍ଦନ ଅତି ଆନନ୍ଦେ ତୋଷ ମନ ମୋହର ବରେ ଇଚ୍ଛା ନାହିଁ ଯେବେ ଯାଚିଲୁ ସୁର ସ୍ୱାଇଁ ଏ ତୋର ଅନ୍ତର୍ଧାନ ଗତି ପ୍ରସନ୍ନେ ଦିଅ ସଚିପତି ଶୁଣି ସନ୍ତୋଷ ମଘବାନ ତାହାକୁ ଦେଲେ ଅନ୍ତର୍ଧାନ ସେ ଘେନି ଅନ୍ତର୍ଧାନ ନାମ ଶୁଣ ବିଦୁର ପୁଣ୍ୟତୋମ ସେ ପୁଣି ନିଜ ରାଜ୍ୟ ରାଜା ଧର୍ମେ ପାଳଇ ଜନ ପ୍ରଜା ତାର ଶ୍ରୀଖଣ୍ଡୀ ନାମେ ନାରୀ ରୂପେ କାମିନୀ ମନୋହାରୀ ତାହାର ଗର୍ଭେ ନୃପ ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ ପାବକ ସୂଚି ପବମାନ ପୂର୍ବେ ଯେ ଥିଲେ ଅଗ୍ନିଜାଣ ସେ ଅଗ୍ନି ବଶିଷ୍ଠ କୋପରୁ ଜନ୍ମିଲେ ତିନି ଯୋଗରୁ ଆଉ ଯେ ପତ୍ନୀ ସରସ୍ୱତୀ ଏ ଅନ୍ତର୍ଧାନର ଯୁବତୀ ତାହାର ଗର୍ଭେ ଯେ କୁମର ହବିର୍ଧ୍ୟାନ ଯେ ନାମ ତାର ତାହାକୁ କଲେ ଯେ ନୃପତି ତା ଅଂଶେ ରାଜାର ସନ୍ତତି ଅନ୍ତର୍ଧାନର ମାର୍ଗେ ରାଏ ବିଷୟ ସୁଖ ନ ଯୋଗାଏ ସେ ଜ୍ଞାନ ବୈରାଗ୍ୟ ନୃପତି ତେଜିଏ ଶୟଳେ ବିଭୂତି ମନେ ବିଚାରେ ନୃପରାଣ
ଏ ସର୍ବ ଅନର୍ଥ କାରଣ। ରାଜସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ ମଣଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜୋତ ଧର୍ମେ କ୍ରୋଧ ବହି ପ୍ରଜା ପୀଡ଼ନେ ଧନ ଦେଇ ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା ନଳେ। ପ୍ରଜା ବିନାଶେ ଘୋର ପାପ ନରକେ ପଡ଼ନ୍ତି ଅଧିପ। ପଡ଼ୁଏ ରାଜକାର୍ଯ୍ୟ ନାହିଁ ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲେ ନୃପ ସିଂହାସନ। ନିଷ୍କାମ ପାର୍ଥ ଆଶ୍ରେ କରି ନିଷ୍କାମ ପଥ ଆଶ୍ରେ କରି ପରମ ପୁରୁଷେ ନିଷ୍କାମ ପଥ ଆଶ୍ରେ କଲେ ପରମ ପୁରୁଷେ ଭଜିଲେ। ସୋହଂସ ଦୀକ୍ଷାରେ ରାଜନ ଗମିଲେ ବୈକୁଣ୍ଠ ଭୁବନ। ଯେହବିର୍ଧ୍ୟାନ ତାକୁ ମର ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧ୍ୟାନି ସୁରମୋହିନୀ ସୁଲୋଚନି। ତାହାର ଗର୍ଭେ ଛ ସୁତ ଜନ୍ମିଲେ ତେଜେ ବଳବନ୍ତ। ଗୟଜେ ବହିର୍ଷଦ ଶୁକ୍ଳ କୃଷ୍ଣ ସତ୍ୟ ଯେ ଜିତବ୍ରତ। ସେହବିର୍ଧ୍ୟାନର ସନ୍ତତି ମହତ ଗୁଣ ଅତି ପ୍ରତି। ସେ ଭାଗ୍ୟବନ୍ତ ଦଣ୍ଡଧାରୀ ତା ଯଶ ତୈଲକ୍ୟ ବିସ୍ତାରୀ। ସେ କ୍ରିୟା କାଣ୍ଡର ଦ୍ୱିଗୁଣ ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲେ ଜଗତେ ଶୁଣ ବିଦୁର କହୁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ଏ ଯୋଗେ ପ୍ରାଚୀନ ଗ୍ରସ୍ଥଳ ଗୁଣେ ଆଚ୍ଛାଦିଲା ସକଳ। ଏଣୁ ତା ନାମ ମହିସ୍ଥଳେ ପ୍ରାଚୀନ ବହିର୍ଷଦ ଦେଲେ। ସେ ଯେ ପ୍ରାଚୀନ ମହୀପତି ବିବାହ ସମୁଦ୍ର ଦୁହିତି। ସେ ସତ ଶ୍ରୁତି କନ୍ୟା ସାର ତୈଲକ୍ୟ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ମହୀପତି ତା ବିଭା କାଳେ ଶତଦ୍ରୁତି। ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାଶ୍ରୁ ଭୂମି ଗତେ। ସେ କନ୍ୟା ରୂପେ ହୃତାସନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତୋଦୀରଦଗାମିନୀ ଚରଣେ ନୂପୁରର ଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ ମୋହେ ପଡ଼ନ୍ତି ହତ ଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପ ଦୃଶ୍ୟେ ବିମୋହିତେ। ତା ପ୍ରତି ତୁଲେ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ସେ ପ୍ରାଚୀ ବରହି ରାଜନ
ତା ରୂପେ ହୋଇଲା ଅଧୀନ ସକଳ ଧର୍ମ ପରିହରି। ତା ବଶେ ନୃତ୍ୟ ଦଣ୍ଡଧାରୀ ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ। ତା ବଶେ ଧର୍ମ କଲା କ୍ଷୟେ ରାତ୍ର ଦିବସ ନ ଜାଣିଲା। ତା ରୂପେ ଧ୍ୟାନ ଦିନ ଗଲା ତା ବିନା ଆଜ୍ଞାରେ ରାଜନ। ନ କରେ ଅନ୍ୟ କର୍ମମାନ ସେ ପତ୍ନୀ ଠାରେ ତାର ବୀର୍ଯ୍ୟେ। ପୁତ୍ର ଜନ୍ମିଲେ ମହାତେଜେ ସେ 10 ପୁତ୍ର ଆତ୍ମା ଏକ। ଶୁଦ୍ଧ ସୁନ୍ଦର ସୁବିବେକ ସମ ଆକୃତି ରୂପ ବେଶ। ଏକଇ ନାମ ପ୍ରଚେତସ ତାହାଙ୍କୁ ଚାହିଁ ନୃପବର କହିଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ। ତପସା ଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ ଡମ୍ବରୁ ବାଦ୍ୟ ନାଦ ଘୋଷ। ଦୀର୍ଘେୟୁ ଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷିକେଶ ହେ ଦୈତାରି। ଆନନ୍ଦେ ଲୋମ ପୁଲକିତ ପ୍ରେମାଙ୍ଗ କଣ୍ଠ ଅଶ୍ରୁଜାତ। ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଯାନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅର୍ଘାନବ ସେ ସର୍ବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଣ ଗିରିଶ କହନ୍ତି ଶୁଣ ବାଳ ଶିଷ୍ୟ। କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ 10। କିମର୍ଥେ ତୁମ୍ଭ ଆଗମନ କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା 10 ଭାଇ କହନ୍ତି ଶିରେ କର ଦେଇ। ଶୁଣିବା ପ୍ରଭୁ ଦେବ ଈଶ ପ୍ରଚେତା ନାମ ଆମେ 10। ପ୍ରାଚୀନ ଗର ଅଧିପତି ତା ବୀର୍ଯ୍ୟେ ଆମ୍ଭ ଉତପତି। ପିତା ବଚନେ ତପୋର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସାଧ୍ୟ କରି ଭାବେ ସେ ବିଭୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବର ସ୍ୱାଇଁ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣି ବିଦୁର ବିପରୀତ ସଂଶୟ ଚିତ୍ତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ ଦୁର୍ଘଟିତ ତେହି। ନର ଅମରେ କାହିଁ ସଙ୍ଗ କେମନ୍ତେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ଯେ ମୋତେ ଭୋ ମୁନି ଫେଡ଼ିବା ତଦନ୍ତେ। ଯେ କାଳ ରୁଦ୍ର ରୂପେ ଜାତ ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଇ 10 କି ରୂପେ କଲେ ତାଙ୍କୁ ଦୋଷ। ସେ ଯେ ପ୍ରଚେତା ଭାଇ 10
କି ରୂପେ କଲେ ତାଙ୍କୁ ତୋଷ। ଦେବଦାନବ ସଙ୍ଗ କାହିଁ ସେ ଯେ ଭେଟିଲେ ଉମା ସାଇଁ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ ତାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି ସେ ଯେ ତୋଷିଲେ କାଳ ମୂର୍ତ୍ତି। ଯେ ଆତ୍ମା ବିହନ୍ତା ପୁରୁଷ ଘୋର ଶକ୍ତି ଏ ଯାର ପାଶ। ଯେ ଶିବ ମୃତ୍ୟୁ ଦଣ୍ଡଧର ଏ ଚରାଚର ପ୍ରାଣ ହର। ଏଣୁ ସଂଶୟ ମୋର ଚିତ୍ତେ ଭୋମୁନି କହିବା ତଦନ୍ତେ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ ସେ ପୂର୍ବେ ଆଦିତ୍ୟ ବିଧାନେ। ସେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାପନ ସଂହାର। କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର ତାକୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କ ନାହିଁ ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମୋତେ ଯେ ଭାବନ୍ତି ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦଶ ପିତା ବଚନେ ତେଣୁ ତୋଷ। ତପ ସାଧନେ ଆଗମନ ତେଜୀୟ ଚଳ ଭୋଗ ମାନ। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବର ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତିକର ଅମୃତ ତୁଲ୍ୟ ସୁମଧୁର। ପୁଷ୍ପ ସମୂହେ ବିରାଜନ୍ତି ଯେହ୍ନେ ଆକାଶେ ଗ୍ରହପନ୍ତି। ପ୍ରସୂନ ଛଳେ ସୁନିର୍ମଳ ନାନାଦି ବନେ ଜାତି କୁଳ। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୁଳ କ୍ରୀଡ଼ନ୍ତି କାମେ ମତି ଭୋଳ। ହଂସ ସାରସ ଚକ୍ରବାକ କାରଣ୍ଡ କୁକ୍କୁଟ ଡାହୁକ ମୋତେ ଭ୍ରମର ସ୍ୱନଦ୍ୟନ୍ତି ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା। ଶୁକ କୋକିଳ ପକ୍ଷିଗଣେ ସୁଷୁରେ ନାଦ ଅନୁକ୍ଷଣେ। ପଦ୍ମ କେଶର ରଜନେଇ ଆନନ୍ଦେ ପବନ ବସଇ। ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ। ବୃଷରେ ଆରୋହୀ ମହେଶ ସେ ବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା ଦଶ ଭାଇ ଉଭା ଯେ ଶିରେ କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଜା ସୁଲକ୍ଷଣ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ। ସତ୍ୱରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବୋଇଲେ। ଧର୍ମ ରକ୍ଷଣ ଈଶାନ
ତୋ ପାଦେ ନ ସେବିୟ ଜ୍ଞାନ ପ୍ରାଣୀ ବୃଜିନ ଦୁଃଖା ନଳେ ଦଗ୍ଧ ସନ୍ତାପ ମହାକୁଳେ ଦାରାତ ନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି ଏଘେନି ତୋ ପାଦ କମଳେ ତାଚିତେ ନ ରହେ ନିଶ୍ଚଳେ ତୁ ନାଥ ଭକ୍ତଙ୍କ ସୋଦର ଅଧର୍ମ ଜନ ପାପ ହର ତୋ ନାମ ଭାବନ୍ତି ଯେ ନିର୍ତ୍ୱେ ସେ ତରି ତାରନ୍ତି ଜଗତେ ଏମନ୍ତେ ପ୍ରଚେତ ସରଭଣି ଶୁଣି ସନ୍ତୋଷ ଶୂଳପାଣି ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କୁ ଶୀଲବନ୍ତ କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନ ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ର ବର ମାଗ ବେଗେ ଶୁଣି ସନ୍ତୋଷ ପ୍ରଚେତସ ଯେହ୍ନେ ଆପ୍ୟାନେ ସୁଧାରସ ସତ୍ୱରେ ଦଣ୍ଡ ପୋତେ ପଡ଼ି କହନ୍ତି ଶିରେ କର ଯୋଡ଼ି ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ସୟଳେ ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହୋଇ ସାନ ଏବେ ଜାଣିଲୁ ଶୁଭ ଚିତେ ତୋର ଦର୍ଶନ ଆମ୍ଭ ହିତେ ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ ଭୋ ଦେବ କରୁଣା ସାଗର ପ୍ରସନ୍ନେ ଦୀନ ପାପ ହର ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପ ବର୍ଗ ନୁହେଁ ଦୂର ଭୋ ଯୋଗେଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି ସେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୋକ୍ଷ ଦ୍ୱାର ଏମନ୍ତ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୂରି ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ତ ହେ ପୁତ୍ର ଶୁଣ ମୋ ଉତ୍ତର ହରିଙ୍କ ଭକ୍ତ ପ୍ରିୟ ମୋର ଭକ୍ତ ଜନ ଯେ ମୋ ହୃଦୟ ଏଣୁ ଭକ୍ତଙ୍କ ଠାରେ ଲୟ ହେ ଯଜ୍ଞେଶ୍ୱର ବାସୁଦେବ ଯାହାର ନାମ ଦୟାର୍ଣ୍ଣବ ତ୍ରିଗୁଣେ ପାରେ ଯାବେ ଭାର ପ୍ରଧାନ ପୁରୁଷ ଈଶ୍ୱର ତାହାଙ୍କ ଭକ୍ତ ଯେତେ ଜନ ସେ ମୋର ଅଟନ୍ତି ଜୀବନ ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ ବୈଷ୍ଣବ ନୁହନ୍ତି ଅଭିନ୍ନ ତାର ମହିମା ଯଶ ଗୁଣ ମୁଁ ତହୁଁ ସାବଧାନେ ଶୁଣ ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମେ ସୁନିଷ୍ଠାଚରେ ତଦନ୍ତେ ବ୍ରହ୍ମଜ୍ୟୋତି ପାଇ ଅଶେଷ କଳୁଷ ଛାଡ଼ଇ ସେ ବିପ୍ର ଦେହ କି ପ୍ରକାର ସେ ପୁଣ୍ୟ କରେ ନିରନ୍ତର ଅଶେଷ ପୁଣ୍ୟ ଗର୍ଭ ଫଳେ ସେ ମୋତେ ଲଭେ ଅନ୍ତକାଳେ ବୈଷ୍ଣବ ପଦ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ ଲିଙ୍ଗ ଭଙ୍ଗନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ଅଙ୍ଗ ତୁମ୍ଭେ ଭକ୍ତର ମଧ୍ୟେ ସାର ଲକ୍ଷଣ ଜାଣିଲୁ ତୁମ୍ଭର ଆମ୍ଭର ପ୍ରିୟ ଯେବେ ହରି ତୁମ୍ଭେ କେମନ୍ତେ ମୋତେ ସରି ଏଣୁ ମାନବ ଭକ୍ତ ସେହି ମୋ ପ୍ରିୟ ତହୁଁ କେହି ନାହିଁ आहे प्रचेता भाई दस ए तुम्भ बाक्ये हेलु तोष हरि भजन ए प्रकार
କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ଯେବେ ତୁମ୍ଭର ଦୟା ଚିତ୍ତେ। ଏ ସର୍ବ ସ୍ତୋତ୍ର ମଧ୍ୟେ ସାର ତୁମ୍ଭ ସକଳ ଚିତ୍ତେ ଧର। ଏମନ୍ତ କରିଣ ସନ୍ଦେଶ ଶୁଣିବି ଦୂର ମନେ ତୋଷ। ନୃପକୁ ମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବେ ଯୋଡ଼ିବେ ନିକର ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ରୁଦ୍ର ଉବାଚ ନିରତେ ସ୍ୱୟଂ ଯେ ପରମ ଆନନ୍ଦେ ସୂକ୍ଷ୍ମ ନିରୁପମ। ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲଭ ମୋର କରୁଣା କର ଚକ୍ରଧର। ସକଳ ଆତ୍ମେ ନମସ୍କାର ନିରତେ ହୋଇବ ମୋହର। ତୋ ନାଭି ପଦ୍ମ ବ୍ରହ୍ମା ଜାଣ ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ବାଞ୍ଛା ନାହିଁ ଆର। ଏ ପୃଥି ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ। ଶବଦ ସ୍ପର୍ଶ ରୂପ ରସ ଅପରେ ଗନ୍ଧ ମାତ୍ର ଶେଷ। ଏମନ୍ତ ଅନ୍ତରାତ୍ମା ଏହି ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର ଏ ଭବ କରିବେ ବିସ୍ତାର। ତାହାଙ୍କୁ ପ୍ରଣିପାତ ମୋର ଏ ଭବୁ କରିବେ ନିସ୍ତାର। ଯେନନ୍ତ କରଣ ତତ୍ୱର ଏ ମନ ବୁଦ୍ଧି ଅହଙ୍କାର। ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟ ଦାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ସେ ଅତି ଶାନ୍ତ ନିର୍ବିକାର ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ ଶ୍ରୀ ଶଙ୍କର୍ଷଣ ମହାବାହୁ। ସେ ଯେ ଅନନ୍ତ ସିଦ୍ଧମୟେ ମୋ ପ୍ରଣିପାତ ତାଙ୍କ ପ୍ରାୟେ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। ସେ ପ୍ରଭୁ ପାଦେ ମୋ ବିନନ୍ତି ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ ତକ୍ଷଣେ ହେବ ବିନାଶନ। ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷ ସେ ପରମହଂସ। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷ ସେ ପରମହଂସ। ସେ ତେଜେ ଜ୍ୟୋତି ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପ ବର୍ଗ ଦ୍ୱାର ବେନି ଥାଇ ତାହାର ବୁଦ୍ଧି ଘେନି। ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ବିନତି। ଯେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ନାହିଁ ବାଞ୍ଛା ତାର। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ନାହିଁ ବାଞ୍ଛା ଆର। ଯେ ଅଗ୍ନି ରୂପେ ଭଗବାନ ଯଜ୍ଞାଦି ଯାହାର ସାଧନ। ପ୍ରବୃତ୍ତି ନିବୃତ୍ତିରେ କରି
ସେ ହରି ସଂସାରେ ବିହରି ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପେଣ ସେ ସୋମ ରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ ତ୍ରିପଦୀ ପାଦେ ମୋ ମିନତି ଯେଣେ ହୋଇବ ମୋର ଗତି ଯେ ଆତ୍ମା ରୂପେ ଭଗବାନ ସେ ସ୍ପର୍ଶ ରୂପେ ଆସ୍ୱାଦନ ସେ ମୋହି ରୂପେ ସର୍ବକାଏ ବିଶ୍ୱ ସଂସାର ଯାର ଦେହେ ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ ଯେ ରୂପେ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ ଅଶେଷ ମାୟା ଦୁନ୍ଦୁଭରେ ଖଣ୍ଡନ୍ତି ପ୍ରଭୁ ଦେବରାଏ ସେ ରୁଦ୍ର କହନ୍ତି କୁମାର ଏ ଗୀତା ସୁଧ ମନେ ଧର ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗୁ ସହିତେ ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ହେଲା ଦୂର ମହେଶ କହିଲେ କନରେ ଆନନ୍ଦେ ଧରି ତାକୁ ମରେ ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତ ସଗଣେ କହିବି ପ୍ରଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟ ବୈୟାସିକ୍ୟାं ଚତୁର୍ଥ ସ୍କନ୍ଧେ ରୁଦ୍ର ଗୀତା ଉପାଖ୍ୟାନେ ନାମ ଚତୁର୍ବିଂଶୋऽଧ୍ୟାୟः ଓಂ ନମୋ ଭଗବତେ ବାସୁଦେବାୟ।